ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର ଶାସନ ଦଳର ସ୍ଲୋଗାନ ବିଷୟରେ କଥା ହେବା। ଶାସନ ଦଳର ସ୍ଲୋଗାନ ଏଇଆ କି, ଓଡ଼ିଶାର ସମ୍ମାନ ମାର ସମ୍ମାନ। ଏଇ ସମ୍ମାନକୁ ଇଜ୍ଜତ ଦେବାକୁ ଯାଇ ଆମ ପାରାଦୀପ ବିଧାୟକ ରାଉତରାୟ ବାବୁ ମାକୁ ଏଭଳି ସମ୍ମାନ କରିକିରି ପ୍ରଫୁଲ୍ଲିତ, ଜର୍ଜରିତ, ଗର୍ବିତ, ଉତ୍ସାହିତ ଅଛନ୍ତି। ଚାଲ, କ'ଣ ସେ ସମ୍ମାନ ଦେଇଛନ୍ତି ମାକୁ ଦେଖିବା, ତାପରେ କଥାବାର୍ତ୍ତା ହେବା। ଖାଲି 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 କଣ ସବୁ କଥାରେ 15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର। ସବୁ କଥାରେ ପଇସା କିଏ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ? ନାଇଁ ନାଇଁ ନାଇଁ, ଯେତିକି ଟଙ୍କା ହେଲା। ଆଉ ତାହେଲେ ଗୋଟେ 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 ଜଗିକି ରହିଛୁ। ତମେ ଜଗିଛ। ଆରେ ଯୋଗ୍ୟ ବାପାର ଅଯୋଗ୍ୟ ସନ୍ତାନ, ମଠ ବାରି କାହା ବୋପାର କି କାହା ଘର ସମ୍ପତ୍ତି ନୁହଁ ବା, ବୁଝିପାରିଲ? ତମେ କଣ ଭାବୁଛ? ଯୋଉ ଗଡ଼କୁଜମ ସୁଭଦ୍ରା କ୍ଷେତ୍ରରେ ଛେରା ପହଁରା କରୁଛ, ସେ ବି ତମ ବୋପାର? ସିଏ ତମ ବୋପାର ନୁହଁ। ତମ ବୋପା ମନ୍ତ୍ରୀ ଥିଲା ବେଳେ ସେ ମନ୍ଦିରଟା ତିଆରି ହେଇଥିବାରୁ, ବୋପା କିଛିଟା ସହଯୋଗ ଦେଇଥିବାରୁ ତମେ ସେ ମନ୍ଦିରରେ ଟିକେ ତମକୁ ସମ୍ମାନ ଦେଇକିରି ଛେରା ପହଁରା କରାଉଛନ୍ତି। ଏମିତିକି ସେ ଗଡ଼କୁଜଙ୍ଗ ମନ୍ଦିର ତମ ବୋପାର ବି ନୁହଁ। ମଠ ବାରି କେଉଁ ବୋପା ମାନଙ୍କର କି ମା ମାନଙ୍କର ନଥାଏ। ତମେ ଯୋଉ ସେ ମା ଜଣଙ୍କୁ ସେ କହିଲ, ମଠ କଣ ତ ବୋପାର? କେତେ ଟଙ୍କା ଦେଇଛୁ ଏ? ତମେ ବର୍ଷକୁ କେତେ ଟଙ୍କା ଦଉଛ ସେ ମଠରେ? ସେଇ ମଠରେ ତମେ ବର୍ଷକୁ କେତେ ଟଙ୍କା ଦେଇଛ? ଆଁ, ଜାଣି ସାରିଲେଣି ତମେ ହାରିବ ବୋଲି। ଏବେ 5ଟି ସଚିବ, ମନ୍ଦିର କାମ ଚାଲିଛି, ମଠ କାମ ଚାଲିଛି। ଆଗରୁ କୋଉଠି କମଳ ଘୋରେଇ ଶୋଇଥିଲ? ଆଁ, ଏସି ନଗେଇ ଦେଇ କମଳ ଘୋରେଇ ଶୋଇଥିଲ। ତମକୁ କିଏ ସେ ଅଧିକାର ଦେଲା ବା? ଆଁ, ତମ ଦଳ ବା କହୁଛି, ଓଡ଼ିଶାର ସମ୍ମାନ ମାର ସମ୍ମାନ। ଓଡ଼ିଶାର ସମ୍ମାନ, ତମକୁ କିଏ ସେ ସାହସ ଦେଲା ଓଡ଼ିଶାର ମହିଳା ମାନଙ୍କୁ ଅସମ୍ମାନ କରିବା ପାଇଁ? ଆଁ, ତମକୁ ସେ ସାହସ କିଏ ସେ ଦେଇଛି? କୋଉଥିପାଇଁ ତମେ କହିଲ ହଉଛି ତମ ବୋପା ସମ୍ପତ୍ତି ବୋଲି? ତମକୁ ଶୁଣ, ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ। ତମେ ଗୋଡି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି? ଆଧାର ମୋର ପାଖରେ ବାସ୍ ବାସ୍, ଆଉ ତାର କାମ କରିବ ହେଲା। ବୀର ହରିଶ୍ଚନ୍ଦ୍ର ସରକାର, ତମେ ଯୋଉ କହୁଛ ସରକାର ଦେଲା ପଇସା, ତମେ ଇଟା, ଗୋଡି, ବାଲି, ସିମେଣ୍ଟ ଆଣି ମନ୍ଦିର ମଠ କାମ କରିବ, ସେ କୋଉଠୁ ଆଣିକି କଣ ହଉଛି ଦେଲା? ନବୀନ ପଟ୍ଟନାୟକ କଣ ତା ବାପା ବିଜୁ ପଟ୍ଟନାୟକ ଜାଗା ବାରି କେଜା ବିକିକି ଆଣିକି ଦେଲା ହଉଛି କାମ କରିବା ଲୋକଙ୍କ ପାଇଁ, ମଠ ବାରି ପାଇଁ? ନା ତମେ କେଜା ଦାମବାବୁଙ୍କ ରାସ୍ତା କର ବିଲ ବିକିକି ଆଣି ଦେଇଛ କାମ କରିବା ପାଇଁ? ତମେ ଅକାଳ ବାଜି ସକାଳେ ଦେଖା। ତମେ କଣ ଅଧିକା ଗପୁଛ? ଆଁ, ସରକାର ଦେଲା, ସରକାର କୋଉଠୁ ଦେଲା ଆଣିକିରି? ଲୋକଙ୍କ ତଣ୍ଟି ଚିପିକି ରଖିଛ। ରାସ୍ତା ସାଙ୍କସନ କରିକିରି ବାଲି, ଗୋଡି, ସିମେଣ୍ଟ ମାରିକି ରଖିଛ ପଇସା, ଆଉ ପଇସା ଦେଇ ଦଉଛ ବାଲି, ଗୋଡି, ସିମେଣ୍ଟ କିଣିବାକୁ ମଠ ବାରିକି। ଆଁ, ଇଏ କୋଉ ନିଆ କଣ ବା? ମୁଁ କିଛି ବୁଝିପାରୁନି। ତମେ ଏମିତି ଦାନି, ଏମିତି ଦିଆ, 25 ବର୍ଷ ବା ତମେ ଖଣି ପାଣି ସବୁ ଲୁଟି ସାଇଲେଣି। ଆଁ, ଲୋକଙ୍କୁ ବା ହଉଛି ଇଏ କରିସାରିଲେଣି, କୁଢିଆ କରିସାରିଲେଣି। ଚାଉଳ ଦେଇ ଦେଇ ଲୋକ ଚାଷ କରୁନାହାନ୍ତି। ଆଁ, ମଦ ପିଆଇ ପିଆଇ ଲୋକଙ୍କୁ ମଦୁଆ କରିସାରିଲେଣି। ତାଙ୍କ ମାଇକିନା ମଦ ପିଆଇ ପିଆଇ ଲୋକଙ୍କୁ ମଦୁଆ କରି ତାଙ୍କ ମାଇକିନା ଏସ୍ଏଚଜି ଗ୍ରୁପ ନାଁରେ ରାଧାକୃଷ୍ଣ ଲୀଳା କରୁଛ। ଆଁ, ଘଇତା ମାନେ ଆସିକି ଦାଦନ ଖଟିବେ ବାହାରେ, ତେବେ ମାଇପଙ୍କ ସାଙ୍ଗରେ ଏସ୍ଏଚଜି ଗ୍ରୁପରେ ଲୀଳା କରିବ ନା କରୁନ ବା? ଆଁ, ପାଣ୍ଡିଆନ ସେଠି ରହିକି ଲୋକଙ୍କୁ ଦାଦନ ପଠେଇବ, ତାଙ୍କ ମାଇପ ଏଠି କାମ କରିକି ଲୋକଙ୍କୁ ଘରେ ବସେଇକିରି ହଉଛି ଛାତ ଉପରେ ଛାତ ବାଡ଼େଇବେ। ଦେଖୁନା, ଏ ଭିଡ଼ିଓଟା ଦେଖ। ତା ମାଇପ କେମିତି କାମ କରୁଛନ୍ତି ଦେଖୁନା ଭିଡ଼ିଓଟାକୁ। ଭିଡ଼ିଓଟା ଦେଖ, ଭଲ କି ଦେଖ। ତମେ କଣ କରୁଛ? ଆଁ, କହୁଛ ସରକାର ଦେଲା। ସରକାର କଣଟା ଦେଇଛି? ସରକାର ଓଲଟି ଓଡ଼ିଶାକୁ ଲୁଟିଛି। ଆଁ, ଇଣ୍ଡିଆର ବା ନମ୍ବର 1 ରହୁଛି ଓଡ଼ିଶା। ବିକାଶର ଉଦାର।